आज श्रावणर शेष रविवार पुरी रे सकाळ आज थिला भिन्न किछि वर्षा किछि निर्जनता और किछि किछि कविता गोटे अभिनव भाव कविता बसी शुणा आमर प्रिय बंधु मान मेल आज आम एकाठी कौटी एकाठी कहनी कि एकाठी हृदय को कोरड़े थी आसल हृदय को लेकिन एक्चुअली ये गोटे सभा नुह ये हूँ श्रावण को विदाय देवाई गोटे छल छल प्रस्तुत प्रसंग हूँ सब जीवन हूँ गोटे गोटे दीर्घ कविता दीर्घ कविता भितर केतेबेले कंपन आसे केतेबेले स्वाद आसे केतेबेले विस्वाद आसे लहू आसे महू आसे गुण आसे प्रलय आसे ता भितर कवि सत्ताटी बंची थाए काल काल आमको आज कविता मनस्क करने आम सब तल्लीन हाँपाई गोटे शुद्ध कविता जगरे मु दिलीप स्वाई आपण मान स्वागत करुच्ची आज मो सहित अच्छा आउ जड़े स्वाई सुदूर नंदला कवि मायाधर मानसी माटी आसछन्ति कवि ललित कुमार स्वाई सहित स्वागत करवा आज कार्यक्रम ललित बाबू कविता लेखती कम किंतु कविर जीवन जीवती बेसी मूर्छा पड़ा गोटे जह्न राति डंगा बंगरे बसी चिलिकार से मेल से नंदला पटे ठिया रिहा रिहा डाकिले से सातपड़ा बनमालीपुर दे डेलांग पर्यंत प्रेमर गोटे चिरंतन नई भितर बहुत थाए से नई रे से निजे पानी निजे घाट निजे घाटिया मोटरसाइकिल चल वर्षा पागे से आम घर उपस्थित अच्छी खुशी कथा आम ललित बाबू तो पाई समकाल जड़े तरुण स्वरूप जी आमको चिलिका कूलर बास्ना सहित गोटे गंजाम और बाणपुर दे कवितार स्वाद किपरि स्वादिष्ट पाखे अच्छा आउ जड़े तरुण कवि आम समय चर्चित कवि कवि कामदेव महाराण प्रथम कविता बाहर कवि पुणी कफी बगीचा कामदेव बाबू आम समय जड़े छल छलिया कवि जमी बाली भितर पानी थाए खोली खोली गले मिले हाथ ओदा हो जाए से गात खोलना से पर्यटन आप बाली पानी अच्छी बोली जापर कि हाथ ओदा हो ये अलग कथा कौ बाली केते भितर पानी अच्छी खोड़ा लोक निर्भर कर खोली खोली जाती बाली प्रस्त प्रस्त और ता भर अच्छी प्रेमिकार लुह साइता ही रही बाली भर ओला चेर पाखे लुह डालती सी पुणी पत्रटी कहले प्रकृत से कफी बगीचार कथा कहती किंतु ना से कफी थाए ना बगीचा थाए अनाबना घास पड़िया शिर दिन बुलूता कटा होता धान कियारी भर धान नड़ा भितर जी श्रावण लुचि थाए से मो पाखे अच्छा मोर बापटे ओडिया साहित्य जड़े तरुण समालोचक गवेषक अध्यापक सरकारी महिला महाविद्यालय ढेंकानाल तापस कुमार जेना
ଓଡ଼ିଆ ସାହିତ୍ୟରେ ଚିଲିକା ଉପରେ ତାଙ୍କର ଗବେଷଣା କ୍ରମ ଉତ୍କଳ ବିଶ୍ୱବିଦ୍ୟାଳୟରେ ଚାଲିଛି। এই ক্রমরে সে চিলিকাକୁ ପଢ଼ିଲେ ବୁଝିଲେ ତ ଚିଲିକା କୂଳର ସେ ବୁଦା ତା ଘର ଚିଲିକାକୁ ଅନୁଭବ କଲେ। ତାଙ୍କ ଛାତି ଭିତରେ ଚିଲିକା, ଚିଲିକା ତାଙ୍କ ମା, ଚିଲିକା ତାଙ୍କ ପ୍ରେମ, ଚିଲିକା ତାଙ୍କ ଭାତ ହାଣ୍ଡି, ଚିଲିକା ତାଙ୍କ ରୋହ। ବୋଧେ ଚିଲିକାକୁ ତାଠୁ ବେଶୀ କେହି ଭୋଗି ନାହାନ୍ତି। ତା ଭାଗ୍ୟ ବିପର୍ଯ୍ୟୟ, ଭାଗ୍ୟ ଉଦୟର ମଝିରେ ମଝିରେ ସେ ଠିଆ ହେଇଛି ଚିଲିକା ପରେ। ତାଠୁ ଆଜି କିଛି କଥା ଶୁଣିବା। ସବୁଠୁ ବଡ଼ କଥା ହେଲା ତାପସ୍କର ସେ ଓଡ଼ିଆ ସାହିତ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ଚିଲିକା କବିତାକୁ ନେଇ ଢେଉ ଢେଉକା ବୋଲି ଗୋଟେ କବିତା ସଂକଳନ କରିଛନ୍ତି। ଆପଣ ସେଥିରୁ 20-25ଟି ଭଲ ଚିଲିକା କବିତା ପାଇବେ, ଶାରଳା ଦାସଙ୍କଠୁ ଆରମ୍ଭ କରି ଲଳିତ ସ୍ୱାଇଁଙ୍କ ପର୍ଯ୍ୟନ୍ତ। ତା ପାଖରେ ଅଛନ୍ତି ଆଉ ଜଣେ ତରୁଣ ପ୍ରତିଭା ଅଧ୍ୟାପକ ଉମେଶ ବେହେରା, ଗଣେଶପଦା କଲେଜରେ ଓଡ଼ିଆ ଅଧ୍ୟାପକ ଅଛନ୍ତି। ଉମେଶ ୟା ଭିତରେ କବି ବଳରାମ ଦାସଙ୍କ ଉପରେ ଗୋଟେ ମୋନୋଗ୍ରାଫ ଲେଖିଛନ୍ତି ଏବଂ ନିକଟରେ ତାଙ୍କର ଆଉ ଗୋଟିଏ ବହି ପ୍ରକାଶ ପାଇଛି ମନୁ ଦାସଙ୍କ ସମ୍ପର୍କ। ଏଇଟା ତରୁଣ ପ୍ରତିଭା ଆଗକୁ ଆଗେଇବେ, ଆଗକୁ ତାଙ୍କର ଜୀବନକୁ ସେ ଗଢ଼ି ତୋଳିବେ। ସବୁଠୁ ବଡ଼ କଥା ହେଉଛି ତରୁଣ ଅଧ୍ୟାପକ ମାନେ ଚାକିରି ପାଇ ଅହଙ୍କାରୀ ନ ହୋଇ ସାହିତ୍ୟ ସେବାରେ ମନ ଦେଉଛନ୍ତି। ତା ହେଉଛି ସବୁଠୁ ବଡ଼ କଥା। ଆମର ମିଶନ ହେଉଛି ଛାତ୍ର ନୁହଁ, ଲେଖକ ସୃଷ୍ଟି କରିବା ଏବଂ ସେଇ ପ୍ରଚେଷ୍ଟାରେ ଏମାନେ ଫଳଶ୍ରୁତି। ପାଖରେ ଆଉ ଜଣେ ଛାତ୍ର ଅଛନ୍ତି ହରିହର ସାହୁ, ସ୍ନାତକୋତ୍ତର ଓଡ଼ିଆର ଏବଂ କବିତା ଲେଖିବା ଗବେଷଣା ରୁଚି ରଖନ୍ତି। ସେ ଆଜି କାର୍ଯ୍ୟକ୍ରମକୁ ଆସିଛନ୍ତି। ତା ପାଖରେ ଆଉ ଜଣେ ଉଦୟମାନ ଛାତ୍ର ଅଛନ୍ତି ପବିତ୍ର ମୋହନ ଜେନା। ସିଏ ACS ଜୁନିୟର କଲେଜରେ ଓଡ଼ିଆ ଅଧ୍ୟାପକ ଭାବରେ କାମ କରୁଛନ୍ତି। GRF ଷ୍ଟୁଡେଣ୍ଟ, ଗବେଷଣା କରୁଛନ୍ତି ଓଡ଼ିଆ ସାହିତ୍ୟ ଉପରେ। ବହୁତ ବଡ଼ କଥା। ଭବିଷ୍ୟତ ସୁଦୂର ପ୍ରସାରୀ। ଆପଣମାନେ ଆଗକୁ ମୁଁ ଏଇ ଯେଉଁମାନଙ୍କୁ ପରିଚୟ କରୁଛି, କାମଦେବ ବାବୁ, ଲଳିତ ବାବୁ, ତାପସ, ଉମେଶ, ହରିହର ଏବଂ ପବିତ୍ର, ଏଇ ସବୁକୁ ଆଗାମୀ 20 ବର୍ଷ ସାହିତ୍ୟ ଏମାନଙ୍କର, ଏମାନେ ଆପଣମାନେ ତାଙ୍କୁ ସବୁ ଦେଖିବେ। ଅଛନ୍ତି ଗବେଷକ ନିରଞ୍ଜନ ମରଣା, ଓଡ଼ିଆ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ପ୍ରକୃତି ଉପରେ ଗବେଷଣା କରୁଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ GRFର ଭବିଷ୍ୟତ ଉଜ୍ଜଳ। ଏଇମାନେ ଆଗକୁ ସାହିତ୍ୟର ନେତୃତ୍ୱ ନେବେ, ଗବେଷଣା ସମାଲୋଚନା। ଏବେ ସର୍ବୋଦୟ ସାହିତ୍ୟ ସଂସଦର ଯୁବ ପୁରସ୍କାର ପାଇଛି ଏବଂ ତାର ମଧ୍ୟ କବି ସତୀ ମିଶ୍ରଙ୍କ ଉପରେ ଗୋଟେ ବହି ପ୍ରକାଶ ପାଇଛି। ତା ପାଖରେ ଅଛି ନରସିଂହ ସୁଆର, ସେ ସ୍ନାତକ ଓଡ଼ିଆ ସମ୍ମାନ 3ୟ ବର୍ଷ, ସୁନ୍ଦର ବକ୍ତା ଏବଂ ଜଣେ ଭଲ ମଞ୍ଚ ଉପସ୍ଥାପକ। ତାର ଭାରି ସଂଗଠିତ ପରିପକ୍ୱ ଶବ୍ଦାବଳୀ ଆମମାନଙ୍କୁ ଯେତେବେଳେ ଦେଖେଇବା ସେ କବିତା ବି ପଢ଼ିବେ। ତା ପାଖରେ ଆଉ ଗୋଟେ ପିଲା ଅଛି ମୟୂରଭଞ୍ଜର, କ'ଣ ତାର ନାଁ? ଓମ୍ ପ୍ରକାଶ। ମୟୂରଭଞ୍ଜ କପ୍ତିପଦା ବୋଧେ, କପ୍ତିପଦା ଚିନ୍ତାମଣି ବେହେରାଙ୍କ ଗାଁର ପିଲା ସେ। ଏବଂ ସେ ଆସି ତା ଜୀବନକୁ ତାର PG ଓଡ଼ିଆରେ ସରିଲା ପରେ ମଧ୍ୟ ସେ ପୁରୀରେ ଅଛି ଏବଂ ଚରିତ୍ର ଏବଂ ଭବିଷ୍ୟତ ନିର୍ମାଣରେ ସେ ବ୍ୟସ୍ତ ଅଛି। ତାକୁ ସ୍ୱାଗତ। ତା ପାଖରେ ଅଛି ଆଉ ଗୋଟେ ସ୍ନାତକୋତ୍ତର ଏବେ ସାରିଥିବା ନେଟ୍ GRF କରୁଥିବା ଆମର ଛାତ୍ର ଗୌତମ। ଏମାନେ ସବୁ ଭବିଷ୍ୟତର ପୁରୀର ପ୍ରତିନିଧିତ୍ୱ କରିବେ। ଆମର ଯେଉଁ ପରମ୍ପରାଟି ଚାଲିଛି ବିଭାଗରେ ଏକାଧିକ ପିଲା ମଣିଷ ହେଉଛନ୍ତି ଏବଂ ଏହି କ୍ରମରେ ଏମାନେ ସବୁ ଯୋଡ଼ି ଯାଇଛନ୍ତି। ଆସିବେ, ଆଉ କିଛି ପିଲା ମଧ୍ୟ ଆସିବେ। ଆଜି ଗୋଟେ ବଢ଼ିଆ ମାହୋଲ, ଏ ମାହୋଲ ଭିତରେ କାର୍ଯ୍ୟକ୍ରମ ଚାଲିଛି। ମୁଁ ବର୍ତ୍ତମାନ ଆରମ୍ଭ କରିବି ଏଇ କଥା ଲଳିତ ବାବୁଙ୍କ ଠାରୁ। ଏ କବିତା କାହିଁକି ଲଳିତ ବାବୁ ଲେଖିଲେ? କ'ଣ ନ ଲେଖିଥିଲେ ହେଇଥାନ୍ତା? କବିତା, ସମସ୍ତଙ୍କୁ ନମସ୍କାର। କବିତା ପ୍ରଥମ କଥା ହେଲା, ଆମ ଗାଁରେ ଯେଉଁ ବିଶିଷ୍ଟ କବି ଅଛନ୍ତି ମାୟାଧର ମାନସିଂହ, ଆମେ ପିଲାଦିନରୁ ଏ ସାହିତ୍ୟ ସଭା ଦେଖି ଯାଉଛୁ। ସେତେବେଳେ ଯଦିଓ ଜାଣିନଥିଲୁ ସେମାନେ ଏତେ ବଡ଼ ବଡ଼ କବି,
ପରେ ଜାଣିଲି, କିନ୍ତୁ ସେ କବିତା ଶୁଣି ଶୁଣି ପିଲାଦିନୁ କାହିଁ ଗୋଟେ ଇଚ୍ଛା ହେଲା ଲେଖିବା ପାଇଁ। ସପ୍ତମ ଅଷ୍ଟମ ପଢ଼ିଲା ବେଳେ ଠାକୁରାଣୀ ନେଇକି ଏସବୁ ନେଇକି କବିତା ଅଳ୍ପ ଅଳ୍ପ ଲେଖି ଗାଁରେ ଶୁଣାଏ। ଟିଭିରେ ଯେତେବେଳେ ଦେଖେ ଏଇ ଚିଲିକା, ଝାଉଁବଣ, ବିଆବଣ ଏସବୁକୁ ନେଇକି ସେମାନେ ସୁନ୍ଦର କବିତା କହନ୍ତି, ମୋତେ ଲାଗେ ଏସବୁ ତ ଆମ ଗାଁରେ ଅଛି, ସେମାନେ କାହିଁ ଆମ ଗାଁ ଚିଲିକା, ଆମ ଗାଁ ଝାଉଁବଣ ନେଇ କବିତା କହିବେ, ଆମେ କାହିଁ କହିବୁନି। ଏମିତି ହେଇକି ଗୋଟେ ଇଚ୍ଛା ହେଲା, ଚାଲିଛି ତାପରେ। ଆଉ କାମଦେବ ବାବୁ, ଆପଣ କାହିଁକି ଗୋଟେ ବୃତ୍ତିଗତ ଆପଣ ରେଲୱେ ବିଭାଗରେ କର୍ମଚାରୀ ଅଛନ୍ତି, ଆପଣ ଖେଲୁଣି ନଈ ପାଖରୁ ଆସିଛନ୍ତି ଗୋଟେ ଦୂର ମଫସଲ ଭିତରୁ, ଏଇ କବିତା ଲେଖିବା ପାଇଁ ଆପଣ କେବେ ଭାବିଲେ, କାହିଁକି ଭାବିଲେ, କେଉଁ ଘଟଣାଟା ପ୍ରେରିତ କଲା ଯେ କାମଦେବ ମରାଣ କବିତା ଲେଖିଲେ? ନମସ୍କାର ସମସ୍ତଙ୍କୁ, ପିଲାମାନଙ୍କ ସ୍ନେହ। କବିତା ଲେଖିବାର ଯେଉଁ ଆଗ୍ରହ, ସେ ଆଗ୍ରହ ଆସିଛି ମୋର ଗାଁ। ଯିଏ ଗାଁରେ ବଞ୍ଚିନି, ଯାହାର ଗାଁ ପାଖରେ ନଈଟିଏ ନାହିଁ, ସେ କବି ହେଇପାରିବ ନାହିଁ। ନଈଟିଏ ଥିଲେ, କାରଣ ନଈ ପ୍ରତିଦିନ କବିତା ଗାଏ। ଭଗବାନ କିଛି ଆଗ୍ରହ ଦେଇଥିଲେ ପିଲାଦିନଠୁ ସାହିତ୍ୟ ପ୍ରତି। ମୁଁ ଷଷ୍ଠ ସପ୍ତମ ପଢ଼ିଲା ବେଳେ ଏତେ ପରିମାଣରେ ପଢ଼ା ବହି ବାହାରେ ପଢ଼ୁଥିଲି ଯେ ମାନେ ମାଗାଜିନ୍, ଆମ ଘରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ, ସାର୍ ମାନେ ମଧ୍ୟ ବିରକ୍ତ ହେଉଥିଲେ ପାଠ ନ ପଢ଼ିକିରି ଏଗୁଡ଼ା କ'ଣ ପଢ଼ୁଛି। ତେଣୁ ଏଇ ଯେଉଁ ଆଗ୍ରହଟା, କବିତା ଲେଖିବାର ଆଗ୍ରହ ମୋର ପିଲାଦିନରୁ ଲେଖିଲି, ପ୍ରେମରେ ପଢ଼ିଲି, କବିତା ମୋତେ ଆହୁରି ଆଚ୍ଛନ୍ନ କଲା, ବିଫଳ ହେଲି, କବିତା ମୋତେ ଆହୁରି ଘାରିଲା, ପୁରୀ ଆସିଲି, କବିତା କ'ଣ ଜାଣିଲି, ଦିଲ୍ଲୀପ ସ୍ୱାଇଁଙ୍କୁ ଭେଟିଲି, କେମିତି କବି ଭାବରେ ଜୀ ହୁଏ ସେ କଥା ଜାଣିଲି। ଏଇଆ ହିଁ ମୋ କବି ହେବାର। ଆମେ ତ କାମଦେବଙ୍କ ପାଖକୁ ଆସିବା, ଆମେ ତା ପୂର୍ବରୁ ଆମର ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହେଁ, ଅନେକ ତ ଚିହ୍ନା ଦର୍ଶକ ଚିହ୍ନି ସାରିବେନି, କାରଣ ଏତେ ବଡ଼ ଶରୀରକୁ ନୃତ୍ୟ ହେବନି। କବି ସନ୍ନ୍ୟାସୀ ନାଇକି ଆମ ମନରେ ଆସି ପହଞ୍ଚିଗଲେଣି, ସତରେ କରତଳ ଦେଇ ରବିବାର ସେ ବହୁ ସୁଖ ଛାଡ଼ି ସେ ଆମ ପାଖରେ ଆସି ପହଞ୍ଚନ୍ତି। ଏବଂ ସନ୍ନ୍ୟାସୀ ନାୟକ ଓଡ଼ିଆ ସାହିତ୍ୟରେ ଜଣେ ଛଳ କବି, କବିତାର ସଂଯୋଜକ ଭାବରେ ତାଙ୍କର ଚାହିଦା ବହୁତ ବେଶୀ ଓଡ଼ିଶାରେ। ବିଶେଷ କରି ବାପା କବିତା ସଂକଳନ ଲେଖିଲା ପରେ ଅନେକ ଲୋକ ତାଙ୍କ ବାପା କବିତା ପଢ଼ି ନିଜ ବାପାକୁ ମନେ ପକାଇଛନ୍ତି। ସେ ବି ଆଜି ରହିବେ ଆମ ସହିତ, ତାଙ୍କର ଆବୃତ୍ତି ଆପଣମାନେ ଶୁଣିବେ। ଯେଉଁମାନେ ଉତ୍ତର ପିଢ଼ି ଆଗକୁ ଆସୁଛନ୍ତି, ସେମାନେ କବିତା କେମିତି ଆବୃତ୍ତି କରାଯାଏ, ସେ ଆଜି ସନ୍ନ୍ୟାସୀ ନାୟକ ଗୋଟେ ଉଜ୍ଜଳ ପୋଷାକ ପିନ୍ଧିଛନ୍ତି, ଆମକୁ ଭାରି ଗୌଣ କରିଦେଲେଣି। ତେଣୁ କବିଙ୍କୁ ଆମେ ସ୍ୱାଗତ କରୁଛୁ। ସେ ନ ଆସିବା ପର୍ଯ୍ୟନ୍ତ ଆମେ ଭାରି ଉଜ୍ଜଳ ଲାଗୁଥିଲୁ, କିନ୍ତୁ ଏବେ ଗୋଟେ ଅନ୍ଧାର ଭିତରେ ଆମେ ଦଶଟି ପରି ଅନୁଭବ କରିବା। ଶ୍ରାବଣର ଶେଷ ରବିବାର କବିକି ଆମେ ସ୍ୱାଗତ କରିବା। ତାପସ ଜଣେ ଉଦୟମାନ ଛାତ୍ର, କମ୍ କବିତା ଲେଖେ କିନ୍ତୁ ଅଧିକ କବିତା ପଢ଼େ। ସେ ଜଣେ ବର୍ତ୍ତମାନ ଅଧ୍ୟାପନା କରୁଛି, ଗୋଟେ ବିଭାଗର ଦାୟିତ୍ୱରେ ଅଛି, ଅଧ୍ୟାପନା କରୁଛି। ତାପସକୁ ପଚାରିବା, କବିତା କଲେ ସେ ବୁଝେ କ'ଣ? ଦୁଇଟି ଧାଡ଼ିରେ ମାତ୍ର ଯେ ଆଜ୍ଞା କବିତା କଲେ ମୋ ପାଇଁ ଏଇଆ କ'ଣ କବିତା? କହିଲେ କବିତା କହିଲେ ପ୍ରକୃତରେ ବୁଝେ କ'ଣ? ଏଇଟା ଗୋଟେ ଉପଲବ୍ଧି। କବିତାର ସଂଜ୍ଞାକୁ ଆମେ ବୁଝେଇ ପାରିବାନି, ତେଣୁ କେବଳ ଉପଲବ୍ଧି ମାଧ୍ୟମରେ ହିଁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରିବା। ତେଣୁ ମୋ ମତରେ କବିତା ହେଉଛି ଏଭଳି ଗୋଟେ ଚେତନା, ଏଭଳି ଗୋଟେ ଉପଲବ୍ଧି, ଯେଉଁ ଉପଲବ୍ଧିକୁ ସାଧାରଣତଃ ଶବ୍ଦ ମାଧ୍ୟମରେ ଆମେ ପାଠକଙ୍କ ନିକଟରେ ଉପସ୍ଥାପିତ କରିବା। ଆଚ୍ଛା, ନିରଞ୍ଜନ, ତୁମେ ଗବେଷଣା କରୁଛ କବିତା ଉପରେ। କବିତା ଉପରେ ଗବେଷଣା କରିବା ପାଇଁ ତୁମର କାହିଁକି ମନ ହେଲା? ନାଟକ, ଉପନ୍ୟାସ, ଅନ୍ୟାନ୍ୟ ଗଳ୍ପ, ବହୁତ ସମୃଦ୍ଧ ଓଡ଼ିଆ ଗଳ୍ପ, ନାଟକ, କବିତା ଉପରେ କାହିଁକି ଗବେଷଣା କ'ଣ ଭାବିଲ? ସାହିତ୍ୟର ସବୁ ବିଭାଗ ଯେମିତି ମଣିଷର ଜୀବନକୁ ପ୍ରତିନିଧିତ୍ୱ କରିଥାଏ,
ठीक सेमती कविता मध्य मनुष्यर जीवन एवं तार अंतर्निहित हृदय वेदना को देखा पारि था। कविता मानकर शब्द सब बेले मनुष्यर गोटे गोटे अभिव्यक्ति बा मनुष्य जीवन गोटे गोटे छोट छोट भावना से भावना मान को शब्द माध्यम रे देखा जाय पारे तेबे एते बड़ पुस्तक आवश्यक कौन। तेणु कविता मते भारी भल लगे एवं कविता मध्य पढ़ा बहुत बढ़िया। पवित्र तुम्हें भी कविता लिख को अवस्था जदि तुम एत परिपक्व होना बयस तथापि तुम बहुत परिपक्व भाव बोली पचार को अवस्था तुम प्रेरित कर कविता लिख सुख ना स्वप्नभंग ना दारिद्र ना आशा को कथा प्रेरित कर। प्रथमतः समस्त नमस्कार सर। कविता कहले मु बुझे गोटे निरीह शिशुर हस गोटे मार मुह आ कविता गोटे गाँ ये केतोटी शब्द भितर मो भाव कविताटी बंधा मु कविता के गोटे संभ्रांत वंशीय चरित्र मान पाखे देखिपारे। कविताटी भारी साधारण लगे मत मु देखे कविता जो कविटे लिखे सी मो पाई तो हुए एत चिन्ह परिचय न थाए कि से कविताटी मत क्या चिन्ह चिन्ह लगे ता भर मो बो को पाए मो गाँ को पाए मो नौ को पाए मो परिवेश समस्त पाए तो से मत बहुत कविता भल लगे। मु देखे जो मनुष्यटा लिखुची सी तो आम अंचल नुह आम कथा नुह से आम कथा को एत संपूर्ण भाव में केमती व्यक्त कर कवितार मुख्य चरित्र गोटे चाषीटी से जानी जे सी गोटे कवितार चरित्र ताकू नहीं केते कविता केते कवि कविता लिखुचे किंतु से लगे ये मान सब नहीं कविता लिखिए साधारण चरित्र मान नहीं व्यक्त कर कविता बहुत भल बहुत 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 बढ़िया पवित्र मुझे कहली उत्तर बढ़िया आउ जड़े तरुण कवि पाक जा उमेश जी नुआ नुआ अध्यापना करपड़ा कलेज तार बापा चली गले से छुआ था से बापा कविता लिखा छाती पूरी जाए। उमेश तुम्हें केबे प्रथमे कविता लिखिल केबे लिखिल एवं कहीं भाविल मु लिखी। समस्त नमस्कार। कविता लेखरी घरे बापा प्रथम कविता लिखी आज मो बापा चली जाते से समय मत बापा दुई पद कथा कही जाते मु चली जाऊँगी मो पाखे बो ना एका थी गोटे मुझे शिखी दीटा गोटे कथा ओडिया शब्द गोटे कथी इंग्लीश शब्द ओडिया शब्द कौन करते ना तू केवे कह अमंगल करू ना समस्त भल चिंता करू आ गोटे इंग्लीश शब्द कहते जान जा वचन थाओ ये दुईट शब्द से बुझी नी कि डायरी लिखी डायरी सहित ना तो गोटे खाता लिखी बड़ मुहूर्त डायरी उठेदी बापा मत जहाँ जहाँ कही जहाँ से दिन अनुभव करी गोटे चट्टी खाता लिखिदी बड़ मुहूर्त मुझे पाठ पढ़ी आसली ठीक स्नातक ओडिया पढ़े समय मुझे अच्छा गुरु दिलीप स्वाई मत कही कविता लिखापी मुझे कविता लिखा आरम्भ कली प्रथम मु खाता खोजा आरम्भ करी सार कहते कविता लिखिले भल लगे जो कविता लिखी आखि लुह न बाहर कविता कह तो से कविता को मो घर बहुत खोजी खोजी पाई मुझे छोट थी जहाँ लिखी गोटे जेहेतु बयस सहित पाठ पढ़ा मोर शब्द जानी भल शब्द आउ थे नूतन भाव में लिखी से कविताटी को मुझे सार आशीर्वाद माउती नगर गोटे जगह था पुरी से उपस्थापन करी तो मत से बापा कविता पुरस्कार दिखाई से दिन मुझे कविता लिखा आरम्भ करी। भारतीनगर उन्नयन परिषद सभापति हाँ कवि कैलाश राय स्वर्गत कवि से जड़े शुद्ध कवि एवं से भी गुण जिला भविष्य स्वर्गत आत्मा को आम आज उत्सर्ग करवा आशा को सम्मानित तुम्हें गोटे छोटिया घटना कि प्रेरित गोटे पिला कविता स्कूल जाकि गोटे छोटिया पुरस्कार पाइबा द्वारा आज से अध्यापक 3 खंड बही लिखला गोटे कविता लिखे प्रेरणा कराई से गला गोटे अनुष्ठान में पढ़ला तार जो आत्मविश्वास बढ़ला आम बेले भावु आम तो शिक्षक आम पाठ पढ़ू एगुड़ा कहीं कहू
କିନ୍ତୁ ଗୋଟେ କଥା ଯଦି ଜଣଙ୍କ ମୁଣ୍ଡରେ ରହିଗଲା ଏବଂ ସେ ତ କୋଉଠିକି ନେଇଯାଇପାରେ। ଉମେଶ ଆଜି ତୃତୀୟ ବହି ଆମେ ଏଠି ଇନାଗୁରେସନ୍ କରିବା କିଛି ଦିନ ପରେ ଗୋଟେ କମ୍ ବଡ଼ ଉପଲବ୍ଧି କଥା। ବାପା କଥା ଯେତେବେଳେ ପଢ଼ିଛି ସେତେବେଳେ ବାପା କବିତା ଲେଖିଲା ତ କିଶୋରୀ ଚିଙ୍ଗୁଡ଼ି ବଜାର ବାସ୍ନା ଆସିଲାଣି ଆଉ ବେଶୀ ସମୟ ଆମେ ରହିପାରିବାନି ୟା ଭିତରେ। କିନ୍ତୁ ବାପାକୁ ନେଇକରି ଓଡ଼ିଶାରେ ଗୋଟେ ବୃହତ୍ତର ପାଠକ ନିର୍ମାଣ କରିବା, ବିଶେଷ କରି ବାପା ହରାଇ ଦେଇଥିବା ଅନେକ ଝିଅ ଯେ ବହୁ ସ୍ତ୍ରୀ ହେଇକରି ଅଛନ୍ତି। ଏ ସନ୍ନ୍ୟାସୀ ବାବୁଙ୍କର ବାପା କବିତା ସମ୍ମେଳନ ଯୋଉଟା ବିଜୟିନୀ ପବ୍ଲିକେସନ୍ ଛାଡ଼ିଛି ତାକୁ ପଢ଼ିକିରି ଆତର ହେଇଛନ୍ତି। କବିତା ଲେଖିବା ପାଇଁ ଗୋଟେ ବାପା କେତେ ଦରକାର? ସନ୍ନ୍ୟାସୀ ବାବୁ ଏହାର ଉତ୍ତର ଆପଣ ରଖିବେ। ମୋ ବାପା କବିତାର ହାଡ଼ ହେଉଛି ମୋ ବାପା, ମୋ କବିତାର ମେରୁଦଣ୍ଡ ହେଉଛି ମୋ ବାପା। ଯେ ପ୍ରେମିକା ମାଉଁସ ଫାଉଁସ ହେଇପାରନ୍ତି, କବିତାର ହାଡ଼ ହେଉଛି ମୋ ବାପା। ଦେଖନ୍ତୁ, ସର୍ବପ୍ରଥମେ ସମସ୍ତଙ୍କୁ କ୍ଷମା ମାଗିବି ଯେ ମୁଁ ବହୁତ ଲେଟ୍ରେ ପହଞ୍ଚିଲି। ଏବେ ଗୋଟେ କୋଶ୍ଚିନ୍ ଆଣିକି ପହଞ୍ଚେଇ ଦେଇଛନ୍ତି ବାପା। ମାନେ ମୁଁ କେମିତି ଯେ ଉତ୍ତର ଦେବି ମୁଁ ଭାବିପାରୁନି। ତଥାପି ଗୋଟିଏ କଥା କହିବି, ବାପା ହେଉଛି ଆପଣଙ୍କର ଛାତ। ମୁଣ୍ଡ ଉପରେ ଯେ ସବୁବେଳେ ହାତ ଦେଇଥାଏ ସେ ହେଉଛି ବାପା। ଦେଖନ୍ତୁ, ଯଦି ଆକାଶ ନଥାନ୍ତା, ମେଘ ନ ହୋଇଥାନ୍ତା, ଧରିତ୍ରୀ ବୋଧେ ଅନ୍ତର୍ସତ୍ତା ହେଇପାରନ୍ତା। ଏ ଯେଉଁ ବିଶାଳ ଆକାଶ, ଏ ଆକାଶଟା ହେଉଛି ବାପା। ସବୁ ବାପା ଆମ ଭିତର କଥା ଛୁଆକୁ କହିପାରନ୍ତି ନା କହିଦିଏ, କିନ୍ତୁ ବାପା କହେନି କେବେ। ବାପା ଯେଉଁ ବହୁତ ନିଜ ଭିତରେ ରଖିଥାନ୍ତି, ସିଏ କେବେ ହେଲେ ତା ଛୁଆକୁ ତାଙ୍କ ଦୁର୍ବଳତା ପ୍ରକାଶ କରନ୍ତି। ଯେତେବେଳେ ଦୁର୍ଯୋଗ ଆସେ, ଯେତେବେଳେ ଅସହାୟତା ଆସେ, ଯେତେବେଳେ ଦୁଃଖ ଆସେ, ସେତେବେଳେ ବାପା ଗୋଟିଏ କଥା କହେ, ପୁଅରେ ମୁଁ ଅଛି ରେ, ତୁ କାହିଁ ବ୍ୟସ୍ତ ଅଛି। ଶୁଣନ୍ତୁ, ଯେତେବେଳେ କଥା ଉଠେ କବିତା ବନିତା ଲତା ବିନାଶ୍ରୟ ନ ବର୍ତ୍ତନ୍ତି, ମା ବୋଉ ସବୁବେଳେ ବାପା ଉପରେ ନିର୍ଭର କରନ୍ତି। ତେଣୁକରି ଯେଉଁ କଂକ୍ରିଟ୍ ମାନସିକତାଟା ସେଇଟା ବାପା ହିଁ ତିଆରି କଲା। ବାପା ଯେତେବେଳେ ଚାଲିଯାଆନ୍ତି, ସେତେବେଳେ ଆମ ତଥାକଥିତ ଓଡ଼ିଆ ସାହିତ୍ୟ, ଓଡ଼ିଆ ଢଗଢମାଳି କହେ ଯେ ବାପା ଥିବା ପୁଅ ସଭାରେ ନାହିଁ। ଚିନ୍ତା କରନ୍ତୁ ବାପାର ଗୁରୁତ୍ୱ କେତେ। ମୁଁ ସବୁ ପୁଅମାନଙ୍କୁ ଗୋଟିଏ କଥା କହିବି, ବାପା ବଞ୍ଚିଥିଲା ବେଳେ ବାପାର ଗୁରୁତ୍ୱ କେହି ବୁଝନ୍ତିନି। ବାପା ଚାଲିଗଲା ପରେ ବାପାକୁ ଖୁବ୍ ମନେ ପକାନ୍ତି। କାରଣ ବଂଶ ବୁନିଆଦି କି ଯେଉଁ ଆମ ହିନ୍ଦୁ ପ୍ରଥାର ବଂଶ ବୁନିଆଦି ଭିତରେ ଯେଉଁ ଅପତ୍ୟ ପିଢ଼ି ଆଗେଇ ନେବାକୁ ତାର ଗୁରୁ ଦାୟିତ୍ୱ, ଉତ୍ତରଦାୟିତ୍ୱ ନେଇଥାଏ ବାପା। ମନେ ରଖନ୍ତୁ, ଯେମିତି ଓଡ଼ିଆ ସାହିତ୍ୟରେ କିଛି ଲୋକ ତା ପର ଅପତ୍ୟ ପିଢ଼ି କେମିତି ସୃଷ୍ଟି ହେବେ ସେଇ ନେଇ ଚିନ୍ତିତ କରନ୍ତି। ଯେମିତି ଆଜି ଚିନ୍ତା କରିଛନ୍ତି ଦିଲ୍ଲୀପ ସ୍ୱାଇଁ, ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ପିଲାମାନଙ୍କୁ ଆଣି ଏକାଠି ବସେଇ ଯେଉଁ ଆବେଦନ ବାଣ୍ଟୁଛନ୍ତି, ଯେଉଁ ଆବେଗ ବାଣ୍ଟୁଛନ୍ତି, ସେ ହେଉଛନ୍ତି ବାପା। ଏଟା ଦିଲ୍ଲୀପ ସ୍ୱାଇଁ ଆପଣମାନଙ୍କର ବାପା। ବାପା ଯେ ଖାଲି ନାଁ ନେଇଗଲେ ବାପା ହେବନି, ବାପାର ବହୁତ ଗୁରୁ ଦାୟିତ୍ୱ ଅଛି। ତ ବାପାକୁ ନେଇ ଆବେଗ ପ୍ରବଣ ମୁଁ ଏଠି ଉପାୟରେ ମୁଁ କବିତା ନାହିଁ, ତଥାପି ମୋର କବିତା ଅଛି। କବିତାକୁ ଆମେ ପଢ଼ିବା, ଆପଣଙ୍କୁ ଆମେ କବିତା ଶୁଣିବା। ମୁଁ ଆପଣଙ୍କୁ ସନ୍ନ୍ୟାସୀ ବାବୁ ଭାରି ସ୍ପର୍ଶକାତର ମଣିଷ, ସେ କବିତା ପଢ଼ିବେ କମ୍, ବାପାକୁ ଲୁହରେ ଶ୍ରଦ୍ଧାଞ୍ଜଳି ଜଣାଇବେ ବେଶୀ। ଆମେ ସେ ପର୍ଯ୍ୟାୟକୁ ଯିବା। କବିଙ୍କୁ ଟିକେ ବିଶ୍ରାମ ଦେବା, କବିଙ୍କୁ ଟିକେ ଚା ଦେବା,
कवि टिके चा पीबे ଉଷ୍ମତା ଧରିବେ। पवित्र कवि के टिके चा दियो ओठ टिके उषुम हो कविंकर ललित हो आमे जेते कविता लिखु आपण बहिरी की नहीं गप लिखु रिया को नहीं लिखु किंतु आमे समस्त जानीचे कवितार गोटा कवि कवितार एंटोरी हूँ बापा बापा बो छड़ा कविता ना बो माटी चुली बापा धान कथा आरी भितर आम जीव चुली की जाड़ बेले बेले नियट हम खड़ा को धान भी नियट अधा गणीर घर आम समस्त ये जो सब पिला अच्छे कई कोटिपति घर पिला सब नियंटिया घर पिला अधा गणीर घर सब अधा गणीर घर पिला आम जीवन को बुझी चाहिए उच्चा कोठा नहीं लंबा गाड़ी नहीं किंतु आम पाखे हृदय एवं हृदय को आम कोरडे थोक आसीना आणिक ये सब अच्छी सप्ताह भी मुझे कहबी गोटे यौवन काल प्रेमर गोटे बड़ प्रभाव अच्छी कविता अप्रेमा मैंने के पृथ्वी कवि हो पारे प्रेम जी कर से कवि हो पार मुझे कहे प्रेम अर्थ नुह नष्ट चरित्र कला बजारी दलाल दगाबाज टाउटर एगुड़ा तो जीवन में कवि हो पारे हाँ एम चिकनिया बही छापी दे पारे कि कवि हो पारे ना कवि हाँपाई प्रेमर गोटे भारी बड़ मुझे तो भावे से प्रेम प्रेमिका ठाक प्रत्यक्षित हमार प्रेम भी आहरी सुंदर प्रेम दुर्लभ दुष्प्र प्रेम ललित स्वयं जी ओडिशा रे 5टा दीप न जलिला संजय गुड़े आ ललित स्वयं कि प्रेमिक बाबू हसंतु नहीं आप यहाँ दाम्पत्य छायार जीवन यहाँ तेणु प्रेम कवि की केते समृद्ध करे जो भूमिटा तार बापा बो द्वारा पड़ी थाए ताकू प्रेमर दीपाली ही आगू नहीं रकेट भाया पेटा नहीं रकेट भाया ऊपर गला से देखिए आकाश जन्म माटी तारा नक्षत्र नवमंडल तापर कविता अपनी केनेब कि से उठीज प्रेमटा आपको उठेदेव बुनियादी जो बापा बो बुनियादी प्रेमटा हाबिड़ी उठेदेव आप हाबिड़ा ऊपर गले बाणटा यदि कलरफुल हो जाऊँगी आप ऊपर को पड़ेगा देखिए रे मेघ हूँ लुह ये जन हूँ बापा ये सब तेणु आपण जो कवि जीवन आरंभ आप गोटे छलछलिया पहाड़ पानी चिलिका आ भितर अच्छा छुमुछुमिया बेले बेले राति भितर कई कबाट खोली भुआ शुणी चिलिका कूल पाउज माजिया पलि आसनी तो आप मुहां मुही हो जाए जन राति केमी आईला आप कविता भर को रिया मुझे +2 पढ़ु थाए दर्द भरा ओडिया गीत सब अच्छे प्रेमर माने बुझी नथिले से गीत गुड़ा मत भारी भाव विहुल करे जन्म राति देखीदेले मैंने से दिन आज जाए मत गोटे केमती लगे मु पागला हो जाए जन्म राति मोर कवितार बहुत जन्म राति जदि जन्म राति सेमती किसी बड़ इनसीडेंट घटी आज जाए भावे पिला बिंदु जन्म रातिटा एमती हंतानी निश्चय हम से आशा अच्छी आम मानसिंह बोली निज भावी जनरात्रि सहकार गछ थिया कई कंकड़ झलैबनी आम कविटी बेले भाव जनरात्रि आंब गछ तले ठिया भी को कंकड़ बाटे आसो हबनी समस्त कथा शुणुली से इंट्रोडक्शन शुणला मुझे कवि बोली कहीं भावी पारनी आपणकर गोटे कथा शुणी जे श्रावणर बुंदा बुंदा मला कईज खड़पा भितर से जो पीत सृष्टि करे संभाला प्रजापति हुए मोर कवि तो से जाए पहुँचु नाला तापर मुझे भाविली जब प्रजापति सृष्टि होती डेणा झाड़ से जो दलकाय पवन बाहर से कौटी ना कौटी सुनामी सृष्टि कर सामर्थ्य रखी तेणु से सुनामी सृष्टि हो से आशा मुझे आगे आउ प्रेम प्रेम भारी बलिष्ठ जिनस पहाड़ काटिकी जड़े रास्ता करदेला प्रेम आ प्रेम सर प्रेम जी मिठा दिएनि प्रेम बेले बेले इंटरभाल आसे टिके विच्छेद आसे कारुण्य आसे सेटा को माने भारी विचलित करे कविता ताही प्रेम बेले बेले पिला माने जलुवा दीप न लिभि जाइथिबा अधा जला सरितार बास्ना
पूरा जलुथी जोड़ा गोटे दीप देखिव जली जलिकी सब सलिता जलीगला आउ किसी सलिता थी अधा जलिकी अधा जला सलितार जो बास्ना पूरा जली सलितार बास्ना ना सलिता तो नहीं जीवनटा हूँ किसी प्राप्ति किसी अप्राप्ति खाली प्राप्ति रे कौन जीवन अच्छे तो जल जाऊ ये जो प्राप्ति ही आम अन्वेषण कर सुजोग दिए कहीं केते अन्यमनस्क होती गोटे दाम्पत्य भितर रही कथा हूँ पुराणा प्रेमिकाटी भेट होगा रास्तार मेडिकल छुट्टी पड़े जी मुहरे कौन करेंगे आप प्रथम कौन करेंगे कौन प्रतिक्रिया आस प्रथम प्रतिक्रिया ଭିତରୁ ଯେଉଁ ଅନୁଭବଟି ଆସିବ ତା ବୋଧେ ଗୋଟେ ଅନ୍ଧାର ମଥା ରାତିରେ ହଠାତ୍ ଜହ୍ନ କିରଣ କରି ସମଗ୍ର ବର୍ତ୍ତମାନକୁ ଛଳ ଛଳ ଧବଳତ୍ୱ ସେଇଥିରେ ପରିଣତ କରିବ ଯେ ଆପଣ ଯିବେ କି ନାହିଁ ତା ପାଖକୁ କଥା ହେବାକୁ ଚାହିଁବେ ନା ନାହିଁ କଥାବାର୍ତ୍ତା ନିଶ୍ଚିତ ଚାହିଁବେ କିନ୍ତୁ ସେ ଯେଉଁ କଥା ହେବା ଏବଂ ନ ହେବା ଭିତରରେ ସେଇ ଯେଉଁ ସମୟ କାଳଖଣ୍ଡଟା ସେଇ ଯେଉଁ ସସ୍ପେନ୍ସ ସେଇ ଯେଉଁ ଯେତିକି ଅଂଶ ସେଇତକ ବୋଧେ କବିତା ମୁଁ ଭାବେ ଆପଣ ପାରିବେ ନ ପାରିବେ ବିଚ୍ଛେଦ ଜନିତ ଗୋଟେ ସ୍ଥିତାବସ୍ଥା ଗୋଟେ ଦୃଢ଼ତ୍ୱ ଗୋଟେ କଠୋରତ୍ୱ ଲଙ୍ଘି ହଁ ଏଇ ଯେଉଁ ଲଙ୍ଘି ଭାବି ନେବ ଆପଣ ଯାଇସାରିଥିବେ ସେଇ ଯେଉଁ ଆପଣଙ୍କର ଅନୁଭବଟା ମତେ ତାଠୁ ବଡ଼ି ବଡ଼ ଉପଲବ୍ଧି ଆମେ ଆମ ପାଖରେ ଥିବା କବି ସନ୍ନ୍ୟାସୀ ନାୟକରୁ ତମେ ସବୁ ପ୍ରେମ ଉପରେ କ'ଣ କବିତା ଲେଖିବ କବିକୁ ପ୍ରେମ କରିବାକୁ ପଡ଼େ ନା କ'ଣ ପ୍ରକୃତ ବିନା ପ୍ରେମରେ କବିତା ଲେଖିବ ଖବର ନା ବିନା ପ୍ରେମରେ କବିତା ଲେଖିବ ଆମେ କବିମାନେ ପ୍ରେମିକ ସବୁ କବିମାନେ ପ୍ରେମିକ ହଁ ସବୁ କବିମାନେ ପ୍ରେମିକ କେଉଁ କବିମାନେ ପ୍ରେମିକ ଯେଉଁମାନେ ଅଂଶେଷ ମାନେ ଯେଉଁମାନେ ପ୍ରେମରେ ସଫଳତା ପାଇଛନ୍ତି ସେମାନେ କବିତାରେ ସଫଳତା ପାଆନ୍ତି ମୋ ଦୁଃଖ ମୋର ଅତି ଆପଣାର ତୋ ସୁଖରେ ମୋର ଭାଗ ନାହିଁ ତଥାପି କାହିଁକି ବଞ୍ଚୁଅଛି କହ ତୋତେ ମୁଁ ଏତେ ଭଲ ପାଏ କବି ପ୍ରସନ୍ନ ପାଟ୍ଟଶାଣୀଙ୍କର ଆପରେ ଗୋଟେ ଭଲ କବିତା ଅଛି ଆପଣ ଗୋଟେ କବି ଯାଉ ଆଜ୍ଞା ଆପଣ ଗୋଟେ ଜାଣ ପ୍ରଶ୍ନ ପାଟ୍ଟଶାଣୀ ରକ୍ତମ ତମଠାରେ ସିନ୍ଦୁର ନ ହେଇପାରେ ତୋପାତେ କରିଦେ ତାକୁ ଅଳଙ୍କାର ଜାଣ ରକ୍ତମ ତୋ ମଥାରେ ସିନ୍ଦୁର ନ ହୋଇପାରେ ତୋପାତେ କରିଦେ ତାକୁ ଅଳଙ୍କାର ଗାର ବେଦନା ତୋର ସବୁ କଣ୍ଟା ହୋଇ ଫୁଟୁ ମୋ ପାଦରେ ନିଶ୍ୱାସ ମୋ ପାଲଟି ଯାଉ ବଞ୍ଚିବ ମୋ ରକ୍ତ ତୋ ମଥାରେ ସିନ୍ଦୁର ନ ହଉ ତୋ ପାଦରେ ଅଳତା କରିଦେ ପ୍ରକୃତରେ କବି ଯିଏ ସେ ଦୁଃଖ ଭୋଗିବାକୁ ବାଧ୍ୟ ସେ ଗୋଟେ ଦୁଃଖର ସମ୍ରାଟ ହେଲେ ହିଁ ଭଲ କବି ହବ କୋଉ ସୋଫା ଉପରେ ବସି ପୁରାଫୁଟ କଫି ଧରି ହାତରେ କେହି କବି ହେଇପାରେ କବି ହେବା ପାଇଁ ଗୋଟେ ଦୁଃଖ ଜରୁରୀ ସେ ଦୁଃଖର ନାଁ ନାହିଁ ସେ ଦୁଃଖ ଜଠରର ଦୁଃଖ ନୁହଁ ମାନସିକ ସ୍ତରରେ ଗୋଟେ ଶୂନ୍ୟତା ସୃଷ୍ଟି ହେଲେ ଗୋଟେ ହରେଇ ଦେଇଥିବା ପ୍ରେମ ହରେଇ ଦେଇଥିବା ଗୋଟେ ପୁରୁଷ ଗୋଟେ ସମ୍ରାଟଟିଏ ତାର ଦୁନିଆରେ କାହା ଖାତିର ନାହିଁ ଏ ବାଦଶାହ କି ଚାଲେ ସେ ରାସ୍ତା ଚାଲେ ନା କ'ଣ ପବିତ୍ର ତୁ ପ୍ରେମ ନେଇ ହଉଛି କହିଲୁ ତୁ ଜଣେ କର୍ମ ତୋର ଏ ପ୍ରେମକୁ ନେଇ ତ ଧାରଣା ଆଧୁନିକ କବିତାକୁ ଦେଖିବା ଏ ଯେଉଁ ପୂର୍ଣ୍ଣ ରୂପରେ କେଉଁଠି ନା କେଉଁଠି କବିତାକୁ ପ୍ରେମ ବହୁ ଭାବରେ ମାଡ଼ି ବସିଛି ଶତାଧିକ ଭାବରେ ପ୍ରେମ ଯଦି ପ୍ରେମ କବିତାରେ ନଥାନ୍ତା ହୁଏତ କବିତାଟା କେଉଁଠି ନା କେଉଁଠି ଆମକୁ ଗୋଟେ ମରୁଭୂମି ପରି ଲାଗିଥାନ୍ତା ସାଧାରଣ ପରି ଲାଗିଥାନ୍ତା ମୁଁ ଭାବେ ଯେ ଗୋଟେ ପ୍ରେମିକ ଆଉ କବି ଏଇଟା ଅଲଗା କଥା ପ୍ରେମରେ ଯେତେବେଳେ ଅସଫଳ ଆସେ ସେତେବେଳେ କବିତା ସଫଳ ହୁଏ ପ୍ରେମରେ ଯେତେବେଳେ ଅପୂର୍ଣ୍ଣତା ଆସେ ସେତେବେଳେ କବିତା ପୂର୍ଣ୍ଣ ରୂପ ଗଠନ ହୁଏ କାରଣ ଗୋଟେ ସଫଳ ପ୍ରେମ ଆଉ ଗୋଟେ ପୂର୍ଣ୍ଣ ପ୍ରେମ କେବେ ଗୋଟେ ସମ୍ପୂର୍ଣ୍ଣ ବା ପୂର୍ଣ୍ଣ କବିତାର ଚିତ୍ରକୁ ଚିତ୍ରିତ କରିପାରେ ନାହିଁ କାରଣ ସବୁ ପାଇଗଲା ପରେ ଅଭାବ ଥାଏ କେଉଁ ଗୋଟେ ଅପୂର୍ଣ୍ଣତା ବହୁତ ବଢ଼ିଆ ତେଣୁକରି ଏଇ ପଦରେ ଗୋଟେ ରମାକାନ୍ତ ରତ୍ନଙ୍କର ଗୋଟେ କବିତା ମନେ ପଡ଼େ ରାଧା ଯେଉଁଟାକି ଅପୂର୍ଣ୍ଣତା ପ୍ରେମର ଗୋଟେ ବହୁତ ଗୋଟେ ନିର୍ଯ୍ୟାସ ଦେଖନ୍ତୁ ପ୍ରେମର ଗୋଟେ ସ୍ମାରକୀ ରୂପ ଭାବେ ଆମେ ଶ୍ରୀରାଧା କବିତାକୁ ଆଲୋଚନା କରିପାରିବା ସେଠି ରମାକାନ୍ତ ରତ୍ନଙ୍କର ଗୋଟେ ପଦ ତୁମକୁ ଛୁଇଁବିନି
ତୁମେ ମିଶିଯିବ ମୋ ରକ୍ତରେ ଆଉ କ'ଣ ଆଗ ପରି ବଇଁଶୀ ଖଣ୍ଡିଏ ଧରି ଚାଲିଥିବ ମୋ ପଛରେ, କାରଣ ସେଠି ଛୁଇଁଦେଲେ ସବୁ ଶେଷ ହେଇଯିବ। ଆଉ ଗୋଟେ ଆଶା ରହିବନି କିଛି ଗୋଟେ ପାଇବାର, ତେଣୁକରି ସେ ଛୁଇଁବାଟା ଏବେ ଲସ୍ ହେଲା। ସେ ଛୁଇଁବା ପାଇଁ ସବୁବେଳେ ବ୍ୟାକୁଳ ଥାଏ ପବିତ୍ର ସେ ଯୋଉ ରାଧାରମଣୀ କି କଣ କମ୍ କି ତାକୁ ଯେତେବେଳେ ଗଞ୍ଜଣା ବୁଝି ତୁ କଣ ପାଇଲୁ, ତୁ କାହିଁ ତୁ ପ୍ରେମିକ ଦେଖା, କଣ ସେ ଉତ୍ତର ଦଉଛି? ମୁଁ ସର୍ବଦା କାଙ୍ଗାଳୁଣୀ ଅନ୍ତରିକ୍ଷ ଯାଏ। ପ୍ରେମିକାଟା କାଙ୍ଗାଳୁଣୀ, ନହେଲେ କଣ ପାଇବନି ସେ? ଗୋଟେ ଲଳିତ ସ୍ୱାମୀ ଭଳିଆ ପୁରୁଷକୁ ପାଇବ, ସନ୍ନ୍ୟାସୀ ଲାଗିଲେ ପୁରୁଷ କାଙ୍ଗାଳ ଶବ୍ଦଟା ବୁଝିପାରିଲ ନା? ନଥିଙ୍ଗ ମୋର କିଛି ନାହିଁ, କାଙ୍ଗାଳ ମୁଁ ସର୍ବଦା କାଙ୍ଗାଳୁଣୀ ଅନ୍ତରିକ୍ଷ ଯାଏ। ତୁମ ପ୍ରସାରିତ ଦୁଇ ସୀମାହୀନ ବାହୁକ ଭିତରେ ବୁଦ୍ଧିର ଶୂନ୍ୟସ୍ଥାନ ଥିବ। ଦେଖ ଚିନ୍ତା କର ଜଣେ କେମିତି ମାନେ ଶୂନ୍ୟସ୍ଥାନ ରହିବା ତ କାହା ଭାଗ୍ୟରେ କମ୍ ବଡ଼ କଥା। ଆମକୁ ବହୁତ ଲୋକ ଉଲୁଗୁଣା ଦିଅନ୍ତି, ତୋର ବ୍ରେକଅପ୍ ହେଇଗଲା। ସେ ବ୍ରେକଅପ୍ ହେଇଥିବା ଲୋକମାନଙ୍କୁ ତାର ଉତ୍ତର ଏଇ ଯୋଉ ଏମିତି ହିଁ ରହିବା କେତେ ଜଣ ଭାଗ୍ୟରେ ଜୁଟେ। ଏଇ ଯୋଉ ନଥିଙ୍ଗନେସ୍ ଗୋଟେ ବଡ ୟା ଉପରେ ଗୋଟେ ବଡ ଇଏ ସାର୍ତେ କହିଲେ ନଥିଙ୍ଗନେସ୍ ଇଜ ଗଡ୍। ଏକ୍ଜିଷ୍ଟେନ୍ସିଆଲିଜିମର ପ୍ରବକ୍ତା ଜଣେ ସାର୍ତେ କହିଲେ ନଥିଙ୍ଗନେସ୍ ଇଜ ଗଡ୍, ଶୂନ୍ୟତା ହିଁ ଈଶ୍ୱର। ଶୂନ୍ୟତା ଯଦି ନାହିଁ ତାହେଲେ ଆଉ କିଛି ଆସିବ ନାହିଁ। ଯୋଉମାନେ ଅହଙ୍କାର କରି ବହିଥିଲେ ମୁଁ ସବୁ ଜାଣିଛି ପଣ୍ଡିତ ଗଲା ସରିଲା। ଶୂନ୍ୟ ଆଉ ସଦ୍ଗୁରୁ କହିଲେ ନଥିଙ୍ଗନେସ୍ ଇଜ ଏ ଗ୍ରେଟ୍ ଅପରଚ୍ୟୁନିଟି, ମାନେ ଯଦି କିଛି ନାହିଁ ସେ ତା ଭିତରେ ଗୁଡ଼ାଏ ସମ୍ଭାବନା ଅଛି। ତେଣୁ ଆମେ କହୁଛେ ଏଇଟା ଅପ୍ରାପ୍ତିରେ ଆନନ୍ଦ। ସେଇ ଅପ୍ରାପ୍ତିର ଆନନ୍ଦ ଯୋଉ ସେଇଗୁଟା ମୋର ଏସଏସସି ହେଲାନି ମନ୍ଦ କରିବାର ନାହିଁ। ମୁଁ ନିରଞ୍ଜନକୁ କହିଥିଲି, ଏହାର ମୁଁ କହିବାକୁ ଚାହୁଁଛି, ନିରଞ୍ଜନକୁ କହିଥିଲି ତୁ ସେଇ ପିଲା ତୋର ଏସଏସସି ଯେତେବେଳେ ହବ ତୁ ପିଏଟି ରେଜିଷ୍ଟ୍ରେସନ କରିସାରିଥିବୁ। ଯାହାର ଏସଏସସି ହେଇଛି ସେ ଆଉ ତା ଜୀବନରେ ପିଏଟି କରିପାରିବନି, କାହିଁକି ସେ ରେଜିଷ୍ଟ୍ରେସନ ପାଇଁ ସୁଯୋଗ ପାଇବନି। ଏଇ କଥା ମୁଁ କହିଥିଲି। ଦେଖ ମାନେ ଏଇଟା ହେଉଛି ଗୁରୁବାଣୀ। କେତେବେଳେ କୋଉ କଥା ଫ୍ରଷ୍ଟ୍ରେସନକୁ ନେବାନି। ଅପ୍ରାପ୍ତି ହିଁ ପ୍ରାପ୍ତି, ଗୋଟେ ନୂଆ ରାସ୍ତା ଦେଖେଇବ। ବହୁତ ବଢିଆ। ତାପସ କଣ ତୋର ଧାରଣା ବିଷୟରେ, ବିଶେଷ କରି ଏ ଯୋଉ ପ୍ରେମିଳ ଅନୁଭବ ଭଲ କହିପାରିବେ। ତାପସ କୁହ କଣ ଧାରଣା? ପ୍ରେମକୁ ନେଇକି ସାଂଘାତିକ ଧାରଣାଟି ମୋର ରହିଛି। ରସନତା ବା ସ୍ୱାଧୀନତା ପୂର୍ବର ପ୍ରେମ ଏବଂ ବର୍ତ୍ତମାନ ପ୍ରେମ ହେଉଛି ବହୁତ କିଛି ଡିଫରେନ୍ସ ରହିଯାଇଛି। ବର୍ତ୍ତମାନ ସମୟରେ ଆମେ ଯେତେବେଳେ ପ୍ରେମ କରୁଛେ ଏଇଟା ଟିକେ ମାନୁ ବା ନ ମାନୁ ଶାରୀରିକ ପ୍ରେମ। ଯଦି ଆମେ କାହାକୁ ପ୍ରପୋଜ କରୁଛେ ବା କାହାର ଗୋଟେ ଚିରସ୍ଥାୟୀ ହେଇକି ରହିବା ପାଇଁ ଚାହୁଁଛେ, ତାଙ୍କର ଶରୀରକୁ ଆମେ ଛୁଉଁଛେ, ତାପରେ ତାର ଆତ୍ମା ଭିତରକୁ ପ୍ରବେଶ କରିବା ଆଉ ଶରୀର ଛୁଇଁଲା ପରେ ଆଉ ପ୍ରବେଶ କାହିଁ ଚେଷ୍ଟା କରୁଛେ ଶରୀର ମାଧ୍ୟମରେ ସେ ଆମର ଛୁଆଟାକୁ ନ ଭୁଲିଯାଉ ଏଇ କଥାଟିକୁ ମନେ ରଖିବା ପାଇଁ ହିଁ ଆମେ ପ୍ରେମ କରୁଛେ। କିନ୍ତୁ ଆମେ ପ୍ରେମ କରୁନେ ସେଥିପାଇଁ ଯେ ଆମ ପ୍ରେମଟାକୁ ସେ ଅନ୍ତର୍ନିହିତ କ୍ଷେତ୍ରରେ ଉପଲବ୍ଧି କରୁଛେ। ଏଭଳି ଭାବରେ ବର୍ତ୍ତମାନ ପ୍ରେମର ନାହିଁ କୌଣସି କ୍ଷେତ୍ରରେ ଆମେ ମୁଁ ସେଇଟା ଦେଖିପାରିନି। ତାପସର କହିବା କଥା ହଉଛି ବଜାରୀବାଦ ଜଗତୀକରଣ ପରେ ଦେହ ହେଇଯାଇଛି ଗୋଟେ ଅବଲମ୍ବନ ଜଗତୀକରଣ। ଯଦି ଆଳୁ ଭର୍ତ୍ତାଟା ଅସନ୍ତୁଷ୍ଟ ହେଇଯାଇଛି, ବର୍ତ୍ତମାନ ପ୍ରେମ ମଧ୍ୟ ପଇ ହୋଟେଲରେ ଆଉ ସ୍ୱିଗିରେ ଫାଷ୍ଟଫୁଡରେ ମିଳୁଛି। ତେଣୁ କିଛି ଆବେଗ ନାହିଁ, ପ୍ରେମର ଆଶା ହିଁ ନାହିଁ। ବହୁତ ବଢ଼ିଆ, ବହୁତ ଧନ୍ୟବାଦ। ଏ ଆଜିର କବିତା ଆଶ୍ରର ଇଏ ହେଉଛି ଗୋଟେ ମାଙ୍ଗାଳିକ ପର୍ବ, ମଙ୍ଗଳାଚରଣ। ଆ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସମସ୍ତେ ଗୋଟେ କବିତା ପଢ଼ିବା ଏବଂ ସେ କବିତାକୁ ଆଲୋଚନା କରିବା, ଚର୍ଚ୍ଚା କରିବା ଏବଂ ସମକାଳୀନ କବିତାର ଧାରାଟା କ'ଣ ଏବଂ ଆମେ କେଉଁଠି ଅଛେ ସେ ବିଷୟରେ ଚର୍ଚ୍ଚା ହେବ। କବିତା ଆଶ୍ର ଦିଲ୍ଲୀପ ସ୍ୱାଇଁଙ୍କ ସହିତ ଆରମ୍ଭ କରିବା।